ପଞ୍ଚାୟତରେ ପଡ଼ିଛି ତାଲା। ତାଲିକାରେ ଆମ ନାଁ ରଖ, ନହେଲେ ନୋମିନେସନ ଦାଖଲ କରାଇଦେବୁନୁ। ଭୋଟର ତାଲିକାରେ ଆମ ନାଁ କୁଆଡ଼େ ଗଲା? ଗତଥର ଭୋଟ ଦେଇଥିଲୁ। ମୋହନା ପଞ୍ଚାୟତର ପାଞ୍ଚଟି ୱାର୍ଡ ବାସିନ୍ଦା ଏକାଠି ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇ ବାହାରେ ବସିଛନ୍ତି। ଗୋଟିଏ ଜିଦ୍, କାହାରିକୁ ଭିତରକୁ ଛାଡ଼ିବୁ ନାହିଁ। ବ୍ଲକ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ହାଲିଆ ହେଲୁଣି। ତାଲିକାରେ ନାଁ ଯୋଡ଼, ତାପରେ କଥାବାର୍ତ୍ତା। ୱାର୍ଡର ଗୁଡ଼ିଗୁଡ଼ା ବଡ଼େପୁର ଅଛି, କିନ୍ତୁ ଧନପଙ୍କାର ନାଁ ଜଣଙ୍କର ହେଲେ ନାହିଁ। ଭୋଟ ତାଲିକାରେ ଜଣଙ୍କର ହେଲେ ନାଁ ନାହିଁ। ହେଲେ ଆମେ ଆଜି ଚାରି ଦିନ ହେଲାଣି ବ୍ଲକ ପଛରେ ଗୁଡ଼ଉଛୁ, କ'ଣ ଆଜ୍ଞା କ'ଣ ସମାଧାନ କରିବେ କ'ଣ ବୋଲେ ବ୍ଲକରେ କିଛି ପ୍ରତିଶ୍ରୁତି ଦେଉନାହାନ୍ତି। ଆମେ ବି ଗୋଟେ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀରେ ଆମେ ଯିବା ପାଇଁ ଇଚ୍ଛା ଅଛି, କିନ୍ତୁ ଆମକୁ ଭୋଟ ଲିଷ୍ଟରେ ନାଁ ନାହିଁ। ଆମେ କେମିତି ପ୍ରକାର ଆମେ ସରପଞ୍ଚରେ ଯିବା? ଯେମିତି ପ୍ରତି ଯୋଜନାରେ ସଠିକ୍ ଭାବରେ ତାଲିକା ଦିଆଯାଉଥିଲା, ବର୍ତ୍ତମାନ ମଧ୍ୟ ତାଲିକା ଦିଆଯାଉ। ଯେଉଁମାନେ ସ୍ୱାଧୀନ ଭାବରେ ସେମାନେ ରାଜତ୍ୱ କରି ଯାଉଛନ୍ତି, ତାଙ୍କୁ ସେ ଅଧିକାର ଦିଆଯାଉ। ବିଚରା ନିର୍ବାଚନ ଅଧିକାରୀ ବା କରିବେ କ'ଣ? ତାଲିକାରୁ କାହିଁକି ସେମାନଙ୍କର ନାଁ ବାଦ ପଡ଼ିଲା ସେ କିଛି କହିପାରୁନାହାନ୍ତି। ଅନୁନୟ ବିନୟ ହୋଇ କହୁଛନ୍ତି, ଯାହା କରିବେ ଉଚ୍ଚ କର୍ତ୍ତୃପକ୍ଷ କରିବେ, ମୁଁ କିଛି ବି କରିପାରିବି ନାହିଁ। ଗୁରୁବାର କିଛି ନୋମିନେସନ ଦାଖଲ ହୋଇପାରି ନାହିଁ। ଗ୍ରାମ ପଞ୍ଚାୟତର କିଛି ଗ୍ରାମବାସୀ ଆସିଛନ୍ତି, ଯେଉଁମାନେ ଦାବି କରୁଛନ୍ତି କି ଇଲେକ୍ସନ୍ ଲିଷ୍ଟରେ ତାଙ୍କର ନାମ ନାହିଁ, ଆଉ ଆମ ନାମ କାହିଁକି ନାହିଁ ବୋଲି ପ୍ରଶ୍ନ କରୁଛନ୍ତି। ଏବଂ ମୁଁ ନିରୁପାୟ ହେଇ ମୁଁ ତା ଉପରେ କିଛି ମତାମତ ଦେଇପାରିଲି ନାହିଁ, ବରଂ ତାଲିକା ଦେଖିଲି ତାଲିକାର ନାଁ ନାହିଁ। ତେଣୁକରି ସେମାନେ ଆନ୍ଦୋଳନ କରୁଛନ୍ତି କି ଆମେ କୌଣସି ନୋମିନେସନ କରାଇଦେବୁ ନାହିଁ, ପଞ୍ଚାୟତ ଅଫିସ ଆଗରେ ତାଲା ପକାଇ ବସିବୁ ବୋଲି ବସି। ପଦକ୍ଷେପ ଆଗରୁ ନିଆଯାଇଥିଲା, ସେମାନଙ୍କୁ ଟାଇମ୍ ଲାଇନ୍ ଦିଆଯାଇଥିଲା, ସେ ଟାଇମ୍ ଲାଇନ୍ ଭିତରେ ତାଙ୍କର ୱାର୍ଡ ୱାଇଜ୍ ନୋଟିସ୍ ଦିଆଯାଇଥିଲା ଯେ ଯଦି କୌଣସି ଲୋକର ନାଁ ବାଦ ପଡ଼ିଛି କିମ୍ବା ନୂଆ ଭୋଟର ଅଛନ୍ତି, ସେମାନେ ଯୋଗ ତାଲିକାରେ ନାଁ ଦେଇପାରିବେ, ଦରଜ କରିପାରିବେ। ତ ସେ ସୁବିଧା ସେମାନେ ଉପଲବ୍ଧି କରିନାହାନ୍ତି, ତ ସେଥିପାଇଁ ଏବେ ଯେଉଁ ତାଲା ପକାଇଛନ୍ତି ଆଉ ଗହଳି ହୋଇଛନ୍ତି ବା ଜମା ହୋଇଛନ୍ତି ଲୋକମାନେ, ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ ବୋଲି ଆମେ ପ୍ରଶାସନ ସହିତ କଥାବାର୍ତ୍ତା ହେଉଛୁ। ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଯେଉଁମାନଙ୍କର ନାଁ କଟିଯାଇଛି ତା'ର ଗୋଟେ ଲିଷ୍ଟଟେ ବିଡ଼ିଓଙ୍କୁ ନେଇକି ଦିଅନ୍ତୁ, ବିଡ଼ିଓ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦେଲେ ଜିଲ୍ଲାପାଳ କମିଶନର ସହିତ କଥା ହେବେ ବୋଲି ମୁଁ ବର୍ତ୍ତମାନ ଏଡିଏମ୍ ସାର୍ଙ୍କ ସହିତ କଥା ହେଲି। ଏଭଳି ଅଭିଯୋଗ ଏବେ ପ୍ରାୟ ସବୁ ଜିଲ୍ଲାରେ ଦେଖିବାକୁ ମିଳୁଛି। ଜାଣିଶୁଣି ନାଁ ତାଲିକାରୁ କଟୁଛି, ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ଆଉ କିଛି କାରଣ ରହୁଛି, ତାହା ବି ଏବେ ବଡ଼ ଚର୍ଚ୍ଚାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।